ଆଉ ଆମ ପଡ଼ାପଣ୍ଡା ଗ୍ରାମର ଭାଇମାନଙ୍କୁ ସମସ୍ତଙ୍କୁ ମୋର ସଂଗଠନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କୁ ଜିନ୍ଦାବାଦ। ଆଜି ଆମେ ଗୋଟେ ହାଣ୍ଡି ଔଷଧ ତିଆର କରିବା ବା ତାକୁ ଆମେ ତାଲିମ ନେବା। ଆପଣମାନେ ନିଜ ନିଜ ଘରର ବିଭିନ୍ନ ଚାଷବାସ କରୁଛନ୍ତି, ତ ବାଇଗଣ ଚାଷ କରୁଛନ୍ତି, ଧାନ ଚାଷ କରୁଛନ୍ତି, ଆଉ ବିଭିନ୍ନ ଇଏରେ ଯେଉଁ ପୋକ ମାଛି ଲାଗୁଛି ସେଇଥିପାଇଁ ଏହି ହାଣ୍ଡି ଔଷଧ ପକାଇଲେ ସବୁ ପୋକ ମାଛି ମରିଯିବେ। ଏଥିରେ ଆମେ କ'ଣ କ'ଣ ପ୍ରସ୍ତୁତ କରୁଛେ, ଆମକୁ ଗୋମୂତ୍ର 5 ଲିଟର ଦରକାର, ଆଉ ଲିମ୍ବ ପତ୍ର କିଲୋଟେ ଦରକାର, ଆଉ କରଞ୍ଜ ପତ୍ର କିଲୋଟେ ଦରକାର, ଅରଖ ପତ୍ର କିଲୋଟେ ଦରକାର, ଆଉ ତାପରେ ଖତ କଞ୍ଚା ଗୋବର, କିନ୍ତୁ ସଜ ଗୋବର ଆଣିବ। ଆଉ ଯଦି ସଜ ଗୋବର ଜିନିଷ ନ ଆଣିବ ସେଠି ମାଛି ଫାଛି ବସି ଯାଇଥିବ ବୋଲେ ତ ସିଏ ପୋକ ହେଇଯିବ, ଆଉ ଆମର ଔଷଧଟା ପ୍ରସ୍ତୁତି ହୋଇପାରିବ ନାହିଁ। ଆଉ ସେଥିରେ ଗୁଡ଼ 50 ଗ୍ରାମ ଲାଗିବ। ଆମେ ସର୍ବପ୍ରଥମେ କ'ଣ ନେବା, ତ ଇଏ ହେଉଛି ଆମର ଗୋମୂତ୍ର। ଗୋମୂତ୍ରକୁ ଆମେ ସର୍ବପ୍ରଥମେ କ'ଣ, ଆଉ ସେଥିରେ ଗୋଟେ ମାଟି ହାଣ୍ଡିଟେ ଦରକାର। ଏତିକି ଆମକୁ ପ୍ରସ୍ତୁତି ନିହାତି ଆବଶ୍ୟକ। ଆଗ ଆମେ ଗୋମୂତ୍ର ଢାଳିବା। ଇହାରେ ମଧ୍ୟ ଗୋମୂତ୍ର 5 ଲିଟର ଦରକାର ନା। ତାପରେ ଆମେ ଏଠି ଆମେ ଗୁଡ଼କୁ ଆମେ ଭଲ ଭାବରେ 50 ଗ୍ରାମ ତାକୁ କ'ଣ କରିବା, ସେଠି ମିଶାଇବା। ତାକୁ ଭଲରେ ମେଞ୍ଚାଣ କରିବାକୁ ପଡ଼ିବ, ମିଶିବାର ତାପରେ ଆମେ ଖତକୁ ଦବା। ଆକୁ ଆମେ ବ୍ୟଞ୍ଜନ କରିବା। ମିଶିବାର ଅଛି, ଯଦି ନ ମିଶିଲା ତାହେଲେ ସେଇଟା ହବନି। ତାପରେ ଆମେ ଏଠି ଆମେ କ'ଣ କରିବା, ତାପରେ ଆମେ ଏଠି ଆକୁ ଆମେ ଲିମ୍ବ ପତ୍ରକୁ ହେମଦସ୍ତାରେ ହଉ କିମ୍ବା ପତ୍ରରେ ହଉ ତାକୁ ଆମେ କୁଟିବା। ଆମେ ତାକୁ ମିଶାଇବା।
ତାପରେ ଏଇଟା ଅରଖ ପତ୍ର। ତାପରେ ଆକୁ ଟିକେ ଗୋଳାଗୋଳି କରିବା ମିଶେଇ ଦେବା। देख आम मद रांधुचे यहाँ पर गोटे आमको कौन दरकार गोटे भल कपड़ा दरकार बुझे कि कपड़ा को आम मुहरे बांधा आम भलरे बांधा आमे बांधिले बुझे कि आपको प्रत्येक दिन ताको एपट धरियो एपट दिथर बुलाइब आउ एपट दिथर बुलाइब एमती कि चारि थर सबुदिन बुलाऊ कारण सबुदिन एपटू दिथर करेंगे आउ एपटू दिथर करेंगे कले कौन से मिशीज भाजी होना मिशीज तेणु ये आम औषध आपको आम 7 दिन कौन 7 दिन आम रखा तापर आम स्वतंत्र मुदा देखे कौन कि आम गोटे बेलागे ढालिबा ढाले सी औषध बुझे सी औषध से औषध आम लिटरटे पानी रे 10 ml कि 15 ml पकईकरी जोटे पोक खाऊँ आम से स्प्रे करवा स्प्रे कले से पोक आग सब मरवा बेस ये आमर कौन हांडी औषध। थैंक यू।